ଦେବି ଲୋ ଆଉ ଥରେ କଲମ ସେମିତି ଦେବି ଛୁଆ ଦେବି ଛୁଆ ଲୋ ଆଉ ଥରେ ସେମିତି କଲ ଆଉ ଥରେ ସେମିତି କଲ ଏଟା ଶୁକ୍ରୀଟା ବେ ଶୁକ୍ରୀ ଛୁଆଟା ଏଟା ଶୁକ୍ରୀ ଛୁଆଟା ତମେ ଶୁକ୍ରୀ ଛୁଆ ନେଲ ତମେ ଶୁକ୍ରୀ ଛୁଆ କିଏ ହେଲ କଣ ଖାଉଥିଲ ସେ ଦୋକାନ ଘର କଣ କରୁଥିଲ ପଳେଇ ଆସ ଏଠୁ ଦୋକାନ ଘରୁ ପଳେଇ ଆସ ଦୋକାନ ଘର କଣ କରୁଛ ବାବୁକୁ ପିଟନି ଥାଉ ବାବୁ ପୁରା ଛୋଟ ଛୁଆ ତାକୁ ପିଟନି ରୁହ ମୋ ଦିଦି ଦିଦିକୁ ଯାଇ ପିଟିମି ରୁହ ମୁଁ ଗଲେ ଦିଦିକୁ ପିଟିମି ରୁହ ଦିଦିକୁ ମୁଁ ପିଟିମି ଯାଇ ଘରକୁ ରୁହ ବଦମାସ ହଉଛି ଦିଦି ପାଠ ବି ପଢୁନାହିଁ ଗଦି ଦେଖ